ନମସ୍କାର, ଆପଣମାନେ ଜାଣିଥିବେ ଯେଉଁ ନୂତନ ଭେରାଇଟି କୋଭିଡ୍ର ବର୍ତ୍ତମାନ ସାଉଥ ଆଫ୍ରିକାରେ ଦେଖାଯାଇଛି, ଯାହାକୁ ଓମିକ୍ରନ୍ ବୋଲି ଆଖ୍ୟା ଦିଆହେଇଛି WHO ଦ୍ୱାରା। ଏହା ଆଶା କରାଯାଉଛି ଯେ ଏହା ବହୁତ ବେଶୀ ସଂକ୍ରମଣଶୀଳ ହୋଇପାରିବ, କାରଣ ଏଥିରେ ବହୁତ ଗୁଡ଼ିଏ ମ୍ୟୁଟେସନ୍ ଦେଖାଯାଇଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ସ୍ପାଇକ୍ ପ୍ରୋଟିନ୍ରେ ପାଖାପାଖି 30 ମ୍ୟୁଟେସନ୍ ଦେଖାଯାଉଛି ଏବଂ ପାଖାପାଖି 50 ମ୍ୟୁଟେସନ୍ ଦେଖାଯାଉଛି। ଏବଂ ଯେତେ ଅଧିକା ମ୍ୟୁଟେସନ୍ ହେବ, ସେତେ ଅଧିକା ଇମ୍ୟୁନ୍ ଏସ୍କେପ୍ ହେବାର ସମ୍ଭାବନା ଅଛି। ଯେଉଁମାନେ ଭ୍ୟାକ୍ସିନେଟେଡ୍ ଥିବେ, ସମ୍ଭବତଃ ତାଙ୍କ କ୍ଷେତ୍ରରେ ଏଇଟା ବି ଗୁରୁତର ହେବାର ସମ୍ଭାବନା ଦେଇ ସଂକ୍ରମଣ ହେବାର ସମ୍ଭାବନା ଅଛି। ତେଣୁ ଆଗତ ଦିନଗୁଡ଼ିକରେ କାଳେ ଏଇ କୋଭିଡ୍ ଯେଉଁ ଭେରାଇଟି ଆସିଛି, ଏଥିରୁ ସଂକ୍ରମଣ ଅଧିକା ବଢ଼ିବ, ସେଥିପାଇଁ ସତର୍କତା ଅବଲମ୍ବନ କରାହେଉଛି। ଏବଂ ସାଉଥ ଆଫ୍ରିକା ଅନ୍ୟାନ୍ୟ 5 ଦେଶରୁ ବର୍ତ୍ତମାନ ବିମାନ ଯାତାୟାତ ଉପରେ କଟକଣା ହୋଇଛି। ଲୋକମାନେ ବାହାରୁ ଯେଉଁମାନଙ୍କୁ ଆସୁଛନ୍ତି, ସେମାନଙ୍କୁ ବର୍ତ୍ତମାନ କେମିତି ସେମାନଙ୍କୁ ରଖାହେବ, କ୍ୱାରେଣ୍ଟାଇନ୍ କରାହେବ, ଟେଷ୍ଟିଂ କରାଯିବ, ଜେନେଟିକ୍ ଟେଷ୍ଟିଂ କରାହେଇକି ଦେଖାଯିବ, ଏଇଟା ବର୍ତ୍ତମାନର ଆହ୍ୱାନ। ଆଉ ଗୋଟିଏ ଜିନିଷ ହେଲା, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଛୋଟ ଛୁଆମାନେ ଭ୍ୟାକ୍ସିନେଟେଡ୍ ହୋଇନାହାନ୍ତି, 18 ତଳକୁ ଆମେ ଭ୍ୟାକ୍ସିନେଟେଡ୍ କରିନାହୁଁ, ସେହି କ୍ଷେତ୍ରରେ ଯେହେତୁ ସ୍କୁଲ ସବୁ ଖୋଲା ହେଉଛି, ଯଦି ଏହା ସଂକ୍ରମଣଶୀଳ ଅଧିକା ହୋଇଥାଏ, ଯେହେତୁ ସେମାନେ ଭ୍ୟାକ୍ସିନେଟେଡ୍ ନାହାନ୍ତି, ସମ୍ଭବତଃ ଆମେ ଆଶା କରିବା ସେମାନଙ୍କ ପ୍ରତି ବୋଧେ ସେମାନେ ସମ୍ବେଦନଶୀଳ ହେବେ।